ନମସ୍କାର ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ଆପଣଙ୍କ ଛୁଆର ଝାଡ଼ା କଠିନ ହେଉଛି, ଝାଡ଼ା 3 ଦିନ ବା 4 ଦିନରେ ଥରେ ହେଉଛି ବା ଝାଡ଼ା ହେଉନି, ସପୋଜିଟରିସ୍ ଦ୍ୱାରା ଝାଡ଼ା କରୁଛନ୍ତି କି? ମାଆମାନେ ଛୁଆମାନଙ୍କ ପାଇଁ ବହୁତ କେୟାର୍ ନିଅନ୍ତି, କିନ୍ତୁ ଛୁଆମାନଙ୍କର ବାରମ୍ବାର ଝାଡ଼ା କଠିନ ହୋଇଥାଏ। 3 ଦିନରୁ 4 ଦିନରେ ଥରେ ଝାଡ଼ା ହୋଇଥାଏ। ସେମାନେ ବହୁତ କିଛି ଔଷଧ ଦିଅନ୍ତି, କିନ୍ତୁ ଝାଡ଼ା କଠିନ ହୋଇଥାଏ। ଏମିତି ବି ମୁଁ ଦେଖିଛି ଯେ କିଛି ଛୁଆଙ୍କର ଝାଡ଼ା ହୁଏନି ବିଲକୁଲ, ଆଉ କେତେଜଣଙ୍କୁ ସପୋଜିଟରିସ୍ ଦ୍ୱାରା ଝାଡ଼ା କରାଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ମେଡ଼ିସିନ୍ କହିବି ଯାହାକି ନେଚୁରାଲି ଆପଣଙ୍କ ଛୁଆର ଝାଡ଼ା ଇଜିଲି କରାଇଦେବ। ଏହା ଏକ ସିଦ୍ଧ ମେଡ଼ିସିନ୍, ଏହାର ନାଁ ହେଉଛି ଇଗ୍ନଲ୍ ଡ୍ରପ୍। ଏଇ ଇଗ୍ନଲ୍ ଡ୍ରପ୍ର କଣ୍ଟେଣ୍ଟ କ'ଣ ଅଛି ଆଉ ଏଇ ଇଗ୍ନଲ୍ ଡ୍ରପ୍କୁ ଆପଣ କିପରି ଭାବେ ବ୍ୟବହାର କରିବେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏହା ଏକ ଏନ୍ସିଏଣ୍ଟ ଫାର୍ମା ଦ୍ୱାରା ତିଆରି GMP ପ୍ରଡ଼କ୍ଟ। ଏହାର ଯଦି କମ୍ପୋଜିସନ୍ ଆମେ ଜାଣିବା, ମେଡ଼ିକେଟେଡ୍ କ୍ୟାଷ୍ଟର ଅଏଲ୍ ଅଛି, ମେଡ଼ିକେଟେଡ୍ ନିମ୍ ଅଏଲ୍ ଅଛି, ମେଡ଼ିକେଟେଡ୍ ଏଗ୍ ଅଏଲ୍ ଅଛି ଆଉ ମେଡ଼ିକେଟେଡ୍ ଗାର୍ଲିକ୍ ଅଏଲ୍ ଅଛି। ଆଧାର ଦେଇସାରିଲା ପରେ ଆପଣ ଏଇ ଇଗ୍ନଲ୍ ଡ୍ରପ୍ରୁ 2 ବୁନ୍ଦା ତା ପାଟିରେ ପକାଇବେ। ଆପଣଙ୍କ ଛୁଆ ଯାହା ବି ଖାଉଛି ତା ଖାଇବା ସରିବା ପରେ ଆପଣଙ୍କୁ ଏହାର 2 ବୁନ୍ଦା ଆପଣ ତା ପାଟିରେ ପକାନ୍ତୁ। ଦେଖିବେ, ଆପଣ ଦିନରେ 2 ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଛୁଆ ଆରାମସେ ଝାଡ଼ା କରିଦେବ। ମୁଁ ଆଜି ଆପଣମାନଙ୍କୁ ଇଗ୍ନଲ୍ ଡ୍ରପ୍ର ରିଭ୍ୟୁ ଦେଲି। ନେକ୍ସଟ ଥରକୁ ମୁଁ ଏହିପରି ଭାବରେ କିଛି ଭଲ ମେଡ଼ିସିନ୍ର ରିଭ୍ୟୁ ଦେବି। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।